টিউশন সেটালকো ওয়েলকাম। আজি কি বার? আজি কি বার? সোমবার। আজি কোন ଚାହୁଁଛି ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ସେଥିପାଇଁ ମୁଁ କହୁଛି ମୂଳ ପାଠ ଷ୍ଟ୍ରଙ୍ଗ କରନ୍ତୁ, ତାହେଲେ ଯାଇକି ଆଗକୁ ଯାଇପାରିବେ। ନଚେତ୍ ସେମିତି ହିଁ ମୂଳ ପାଠ ଢିଲା ରହିବ, ଯାହାଫଳରେ ବହି ପଢ଼ିପାରିବେନି କି ଲେଖି ବି ପାରିବେନି, ଆଉ ଯିଏ ଯାହା କହିଲେ ଆପଣମାନଙ୍କୁ ଖରାପ ଲାଗିବ। ସେଥିପାଇଁ ମୁଁ କହୁଛି ମୂଳ ପାଠ ଷ୍ଟ୍ରଙ୍ଗ କରନ୍ତୁ। କ'ଣ ମୋ କଥା ବୁଝିଲେ? ଆଚ୍ଛା, ଆମେ ନେକ୍ସଟ ବ୍ଲଗ୍ରେ ଶିଖିଥିଲୁ ସ୍ୱର ବର୍ଣ୍ଣ। ଆଚ୍ଛା, ସ୍ୱର ବର୍ଣ୍ଣ ଶିଖିଥିଲୁ, ଆଉ କ'ଣ ଶିଖିଥିଲୁ ନା ବ୍ୟଞ୍ଜନ ବର୍ଣ୍ଣ। କ'ଣ ଶିଖିଥିଲୁ ନା ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା ପିଲାମାନେ କହିଲେ ଦେଖି, ସ୍ୱର ବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ କହିପାରିବ? ସ୍ୱର ବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ? ଆଚ୍ଛା ଦେଖ, ମୁଁ କହୁଛି ଦେଖାଉଛି। ଅରୁ ଆରମ୍ଭ କରି କପୁଡ଼ିଆ ଔ ଯାଏଁ ଇଏ ହେଉଛି ସ୍ୱର ବର୍ଣ୍ଣ। କ'ଣ? ଅରୁ ଆରମ୍ଭ କରି ଔ ଯାଏଁ। ତମେ ତ କ'ଣ କହୁଛେ? କପୁଡ଼ିଆ ଔ। ତ ସେ କ'ଣ ନା ସ୍ୱର ବର୍ଣ୍ଣ। କ'ଣ? ସ୍ୱର ବର୍ଣ୍ଣ। କରୁ ଆରମ୍ଭ କରି ଠ ଇଏ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। କ'ଣ? ବ୍ୟଞ୍ଜନ ବର୍ଣ୍ଣ। କ'ଣ ମନେ ରହିଲା ତ? ଅ ଗୋଟେ ସ୍ୱର ବର୍ଣ୍ଣ, ଆ ଗୋଟେ ସ୍ୱର ବର୍ଣ୍ଣ, ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘଉ, ରୁ ଦୀର୍ଘରୁ, ଏ ଐ କପୁଡ଼ିଆ ଐ, ଓ ଇଏ କ'ଣ ନା ସ୍ୱର ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ ଚାଲ ଦେଖିବା। କ, ଖ, ଗ, ଘ, ଙ, ଚ, ଛ, ବର୍ଗେ ଜ, ଝ, ନିୟ, ଟ ଇଏ ହେଉଛି ଠ। ତ ଆକୁ କ'ଣ କହୁଛେ ନା ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ଇଏ ତ ଥିଲା ପିଛିଲା ପାଠ। ଚାଲ ନୂଆ ପାଠ ଲେଖିବା। କେଉଁଠି ନା ଡରୁ ଦନ୍ତେନ ଯାଏଁ। ଆଚ୍ଛା, ଆଜି ଆମେ ଲେଖିବୁ, କ'ଣ ଲେଖିବୁ ନା ଡରୁ ଦନ୍ତେନ। ଡରୁ ଦନ୍ତେନ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ଡ, ଢ, ମୂର୍ଦ୍ଧନ, ତ, ଥ, ଦ, ଧ, ଦନ୍ତେନ। କ'ଣ ଆଜି ଆମେ ଲେଖିକି ଦେଖେଇଲୁ। କ'ଣ ଥିଲା ନା ଇଏ ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ଆମେ ନେକ୍ସଟ ବ୍ଲଗ୍ରେ ଶିଖିଥିଲୁ ସଂଖ୍ୟାରେ କ'ଣ ନା 1ରୁ 1ରେ 5 15। ତ କ'ଣ 1 2 3 4 5 6 7 8 9 1ରେ 0 10। ଦେନ୍ 1ରେ 1 11, 1 2 12, 1 3 13, 1 4 14, 1ରେ 5 15। ଆଚ୍ଛା, ଏଇଟା କ'ଣ ନା 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 9 20। କ'ଣ ଇଏ ନା ସଂଖ୍ୟାରେ 16ରୁ 2ରେ 20। ଆଚ୍ଛା, ଆମେ ନେକ୍ସଟ ବ୍ଲଗ୍ରେ ଶିଖିଥିଲୁ କ'ଣ ପଣକିଆ। ତ ଏକକରୁ 2 ପଞ୍ଚା 10 ଯାଏଁ ଲେଖିଥିଲୁ। ଚାଲ ଦେଖିଦେବା। 1 କେ 1, 1 ଦୁନେ 2, 1 ତିନି 3, 1 ଚଉ 4, 1 ପଞ୍ଚା 5, 1 ଛଅ 6, 1 ସନ୍ତା 7, 1 8 8, 1 ନୂଆ 9,
ଏକ ଦନ୍ତା ଏକଲେ ଚୂନ ଦଚ ଦୁଇ କେ ଦୁଇ ଦୁଦୁନେ ଚାରି ଦୁଇ ତିନି ଦୁଇ ଚଉ ଆଠ ଦୁଇ ପଞ୍ଚା ଏକଲେ ଚୂନ ଦଉଚ। ଏତିକି ଯାଇ ଆମେ ଶିଖିଥିଲୁ ନେକ୍ସଟ ବ୍ଲକରେ ନା। ଓ ଆଜି ଆମେ ଶିଖିବା ଦୁଇ ଛଅ ପାଖରୁ ଦୁଇ ଦଶା ଦୁଇଲେ ଚୂନ କୁଳିଆ ଯାଇ। ଚାଲ ଶିଖିବା। ଦୁଇଶହ ପାଖ ଦୁଇ ଛଅ ଏକଲେ ଦୁଇ ବାଲୋ ଦୁଇ ସନ୍ତା ଏକଲେ ଚାରି ଚଉଦ ଦୁଇ ଅଟା ଏକଲେ ଷୋହଳ ଦୁଇ ନୂଆ ଏକଲେ ଆଠ ଅଠର ଦୁଇ ଦଶା ଦୁଇଲେ ଚୂନ କୋଡ଼ିଏ ଦୁଇ ଛଅ ଏକଲେ ଦୁଇ ବାଲୋ ଦୁଇ ସନ୍ତା ଏକଲେ ଚାରି ଚଉଦ ଦୁଇ ଅଟା ଏକଲେ ଷୋହଳ ଦୁଇ ନୂଆ ଏକଲେ ଆଠ ଅଠର ଦୁଇ ଦଶା ଦୁଇଲେ ଚୂନ କୋଡ଼ିଏ। ଦୁଇଶହ ଏକରେ ଦୁଇ ବାର ଦୁଇ ସନ୍ତା ଏକରେ ଚାରି ଚଉଦ ଦୁଇ ଅଟା ଏକରେ ଷୋହଳ ଦୁଇ ନୂଆ ଏକରେ ଆଠ ଅଠର ଦୁଇ ଦଶା ଦୁଇରେ ଶୂନ କୋଡ଼ିଏ। ଆଚ୍ଛା ପ୍ରାକ୍ଟିସ୍ କରିବ। ଦୁଇ ଛଅ ପାଖରୁ ଦୁଇ ଦଶା କୋଡ଼ିଏ ଯାଇ ପ୍ରାକ୍ଟିସ୍ କଲେ ପାଠ ମନେ ରହିବ। ଯିଏ ବି ପଚାରି ପାରିବେ ତମେମାନେ ବି କହିପାରିବ। ଓକେ ପ୍ରାକ୍ଟିସ୍ ହିଁ ଜରୁରୀ। ପ୍ରାକ୍ଟିସ୍ ନାହିଁ ତ ପାଠ ନାହିଁ। ଜାଣିଛ ପଣିଖିଆ ଯିଏ ବି ପଚାରନ୍ତି କହିବା ପାଇଁ ଚେଷ୍ଟା କରିବ। ଆଉ ମନେ ରଖ ପଣିଖିଆ ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ।